ଦେଖନ୍ତୁ, ଏଇ ସୂତାକୁ ଏମିତି ଆମେ ଗୋଲ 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 କରି କାଢ଼ି ନେବା। ଏମିତି ଗୋଲ ଗୋଲ କରି ପତଳା ପତଳା କରି ସୂତା କାଢ଼ି ଏମିତି ହଳଦୀ ପାଣିରେ ପକାଇ ନେଇଛି, ଲୁଣ ହଳଦୀ ପାଣିରେ। ଏବେ ୟାକୁ ଆମେ ପତଳା ପତଳା ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ମଞ୍ଜାକୁ କେତେ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଆମେ ଏମିତି ହଳଦୀ ଆଉ ଲୁଣ ପକାଇ ଭଲ ଭାବେ ଚକୁଡ଼ି ନେବା। ଚକୁଡ଼ିବା ଦ୍ୱାରା ୟାର କଳା ଅଂଶଟା କଟି ଯାଇଥାଏ ଏବଂ କଷା ଲାଗିନଥାଏ। ଏଇଥିରେ ମୁଁ ସାରୁ ଆଉ ବାଇଗଣ ମଧ୍ୟ ଆଡ଼୍ କରିଛି, ଆଉ ଟିକେ ଡଙ୍କ ମଧ୍ୟ ଆଡ଼୍ କରିବି। ମଞ୍ଜା, ସାରୁ, ବାଇଗଣ, ଡଙ୍କକୁ ଏମିତି ହଳଦୀ ଲୁଣ ପକାଇ ତାକୁ ଆମେ 5 ମିନିଟ୍ ପାଇଁ ସିଝାଇ ଦେବା। ଆମେ ମଞ୍ଜା, ସାରୁ, ବାଇଗଣ ଆଉ ଡଙ୍କକୁ ଏମିତି 5 ମିନିଟ୍ ପାଇଁ ଆମେ କଭର୍ କରି ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମଞ୍ଜା ପୁରା ସିଝିଗଲାଣି, ସାରୁ ମଧ୍ୟ ପୁରା ସିଝି ଯାଇଛି ଭଲ ଭାବେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଢ଼େଇ ଭଲ ଭାବେ ଗରମ ହେଇଗଲାଣି। ଆମେ ଏବେ ଏଇଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା। ଆମେ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିକି ଏଥିରେ 2 ଚାମଚ ରସୁଣ ଛେଚା ଆଡ଼୍ କରିବା। ଆମେ ଭଲ ଭାବେ ଭାଜି ନେବା। ଆପଣ ଏଥିରେ ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଜିରାର ପେଷ୍ଟ ମଧ୍ୟ ବନାଇ ଦେଇପାରିବେ। କିନ୍ତୁ ଏମିତି ରସୁଣ ଛୁଙ୍କରେ ହିଁ ବହୁତ ଟେଷ୍ଟ ଲାଗିଥାଏ ମଞ୍ଜା। ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ମଞ୍ଜାକୁ ଦେଇଦେବା ଏଥିରେ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ସହଜରେ ବନିଗଲା। କିଛି ନାହିଁ, ଖାଲି ରସୁଣ, ଶୁଖିଲା ଲଙ୍କା, ବାସ୍ ଗୋଟେ ଚାମଚ ପଞ୍ଚ ଫୁଟଣରେ ଆମର ମଞ୍ଜା ଭଜା କେତେ ଜଲ୍ଦି ଆମର ପ୍ରସ୍ତୁତ ହେଇଗଲା। ଏଇ ମଞ୍ଜାର ଉପକାରିତା ତ ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ଦେହ ପାଇଁ କେତେ ଭଲ। ବେଶୀ କରି କିଡ଼ନୀ ଷ୍ଟୋନ୍ ପାଇଁ ଏଇଟା ବହୁତ ଭଲ। ଏଟାକୁ ଆମେ ଭଲ ଭାବେ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଏଇଟା ଆମର ଏସିଡ଼ିଟି, ଛାତି ଯେଉଁ ଜଳିବା, ତା ପାଇଁ ଏଇଟା ବହୁତ ଉପକାରିତା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ତରକାରୀ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ମଞ୍ଜା ସନ୍ତୁଳା। ଆପଣଙ୍କୁ ମଞ୍ଜା ଭଜା ମଧ୍ୟ କହିପାରନ୍ତି। ଏଇଟା ଆପଣ ଗରମ ଭାତରେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ।